ହ୍ୟାଲୋ ହାଏ ନମସ୍କାର ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଉତ୍କଳ ପୁଆଦି। ଚାଲନ୍ତୁ ଆମେ ଦେଖିବା ଆଜି ମା ଗଜଲକ୍ଷ୍ମୀ ପୂଜାଙ୍କ ବା ଗଜେଶ୍ୱରୀ ଭେଷ ଗଜେଶ୍ୱରୀ ଭେଷ ରାଜରାଜେଶ୍ୱରୀ ଭେଷ ଆଉ ମା ଗଜଲକ୍ଷ୍ମୀଙ୍କର ଦେଖିଯିବା। ଏବେ ଘର ଲକ୍ ଫକ୍ କରି ଆମେ ଚାଲୁ। ବର୍ତ୍ତମାନ ଏବେ ଆର୍ଏମ୍ସି ପହଞ୍ଚି ଯାଇଛୁ। ଆର୍ଏମ୍ସି ପହଞ୍ଚିଲା ପରେ ମାଙ୍କ ଦର୍ଶନ ମାନେ ଚାଲିଛି, ମାଙ୍କ ଦର୍ଶନ ଚାଲିଛି ବର୍ତ୍ତମାନ। ଏବେ ମାନେ ଯାଉଛୁ ଏବେ ଦର୍ଶନ କରିବା ପାଇଁ। ଆଉ ଦର୍ଶନ ସାରି ବସଷ୍ଟାଣ୍ଡ ଯିବା। ମାଙ୍କର ଡେକୋରେସନ୍ ମାନେ ସଜାସଜି ଭଲ ଅଛି। ପ୍ରଭୁ ମା ଗଜଲକ୍ଷ୍ମୀ ଗଜ ଉପରେ ବସିଛନ୍ତି ଏଠି। ଆଉ ଏପଟେ ଆସିଲା ପରେ ବସଷ୍ଟାଣ୍ଡ ବି ଆସିଗଲେଣି ଆମେ। ଆଉ ବସଷ୍ଟାଣ୍ଡ ଆସିଲା ପରେ ଦେଖିବେ ମା ରାଜରାଜେଶ୍ୱରୀ ଭେଷ ବା ଗଜଲକ୍ଷ୍ମୀ। ଏପଟେ ପଦ୍ମାସନା ମା ପଦ୍ମାସନା ବୀଣା ବା ଦିନୀ ସରସ୍ୱତୀ ଭଉଣୀଙ୍କର ଯେମିତି ମା କମଳା ଯେମିତି ବସନ୍ତି, ମାନେ ମା ସରସ୍ୱତୀ ଯେମିତି ବସନ୍ତି ପଦ୍ମ ଉପରେ, ମା କମଳା ବି ସେଇଭଳିଆ ପଦ୍ମ ଉପରେ ବସନ୍ତି। ଆଉ ବସିଛନ୍ତି ମା ଉପରେ ଗଜ ଦୁଇଟି ଗଜ ଦୁଇ ପଟକୁ ମାନେ ଅଛନ୍ତି ମାଙ୍କର। ଦର୍ଶନ ସାରି ଆମେ ଯିବା ପୁରୁଣା ବଜାର ସାହି ବା ବଡ଼ ବଜାର ସାହି। ଆଉ ଦେଖିବା ପରେ ଦେଖନ୍ତୁ ଦୁଇଟା ଗଜ ପ୍ଲସ୍ ଭଗବାନ ଶ୍ରୀ ଗଣେଶଙ୍କର ରଙ୍ଗୋଲି ପଡ଼ିଛି। ରଙ୍ଗୋଲିଟା ମାନେ ମନମୁଗ୍ଧ ହେଇଯାଉଛି ରଙ୍ଗୋଲିଟା। ଆଉ ବିଘ୍ନହର୍ତ୍ତା ଗଣନାୟକ ପ୍ରଭୁଙ୍କର ଅଗ୍ର ପୂଜ୍ୟ ସିଏ ଫାଷ୍ଟ ପୂଜା ପାଆନ୍ତି, ତାପରେ ଆଉ ସବୁ ଦେବାଦେବୀ ପୂଜା ପାଆନ୍ତି। ଏବେ ଆସିଲେ ପୁରୁଣା ବଜାର ସାହି ଆପଣଙ୍କୁ କହୁଥିଲି ମୁଁ। ଦର୍ଶନ ପୂଜା ଚାଲିଛି ଏଠି ବର୍ତ୍ତମାନ। ପୂଜା ଚାଲିଲା ପରେ ଆମେ ବି ଯିବା ତାପରେ ପୁରୁଣା ବଜାର ସାହି ବା ଖାଲ ସାହି ଆସିଲା ପରେ ଏଠି ପୂଜା ଚାଲିଛି। ଆଉ ଏତିକି ଥିଲା ଭଞ୍ଜନଗର ପୂଜା। ଆର୍ସି ରୋଡ଼ରେ ଡେକୋରେସନ୍ ଏଭଳିଆ ଅଛି, ମାନେ ଗାଡ଼ି ମଟର ଯିବା ଆସିବା। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କମେଣ୍ଟ କରିବେ। ଯଦି ଭଲ ଲାଗିଲା ବୋଲେ କମେଣ୍ଟ ବି କରିବେ, ଲାଇକ୍ ସବସ୍କ୍ରାଇବ୍ କରିବେ।